ଲାଲଟୁକ୍ ସାଧବ ବୋହୂ। ଏହି ସାଧବ ବୋହୂଙ୍କୁ ଦେଖିଲେ ପିଲାବେଳର ସ୍ମୃତି ମନେ ପଡ଼ିଯାଏ। ସମ୍ବଲପୁର ସେତେବେଳେ ବିଶେଷ ଭାବରେ ଏତେଟା ଉନ୍ନତ ହୋଇନଥିଲା। ଗ୍ରାମାଞ୍ଚଳର ବାସ୍ନା ସମ୍ବଲପୁର ସହରରେ ମଧ୍ୟ ବାରି ହେଇ ପଡ଼ୁଥିଲା। ଠାଏ ଠାଏ ସାଧବ ବୋହୂମାନେ ଦେଖିବାକୁ ମିଳିଯାଉଥିଲେ, କିନ୍ତୁ କଂକ୍ରିଟିକରଣ ଓ ସହରୀକରଣ କାରଣରୁ ଏବେ ଆଉ ସେଇଭଳି ସାଧବ ବୋହୂ ସହରାଞ୍ଚଳରେ ପ୍ରାୟତଃ ଦେଖିବାକୁ ମିଳୁନାହାନ୍ତି। କିନ୍ତୁ ବେଳେବେଳେ ଗ୍ରାମାଞ୍ଚଳରେ ଏହି ସାଧବ ବୋହୂମାନେ ବହୁଳ ଭାବରେ ଦେଖାଯାଆନ୍ତି। ତାଙ୍କୁ ଦେଖିଲେ ପୁଣି ଇଚ୍ଛା ହୁଏ ତାଙ୍କ ସହିତ ଖେଳିବା ପାଇଁ। ପିଲାବେଳର ସ୍ମୃତି ମନେ ପଡ଼ିଯାଏ। ଯେତେବେଳେ ତାକୁ ଛୁଇଁ ଦେଉଥିଲୁ, ସେ ସମୟରେ ତାର ଗୋଡ଼ ସବୁକୁ ସିଏ ବନ୍ଦ କରିଦେଉଥିଲା ଏବଂ ମୃତବତ୍ ପଡ଼ି ରହୁଥିଲା। ପୁଣି ତାଙ୍କୁ ତଳେ ଛାଡ଼ିଦେଲେ ପୁଣି ସେମାନେ ଗୋଡ଼ ଖୋଲି ଚାଲି ଚାଲି ପୁଣି କେଉଁଆଡ଼େ ଚାଲି ଯାଉଥିଲେ। ଏ ପିଲାବେଳର ସ୍ମୃତି ମନେ ପଡ଼ିଲା କ୍ଷଣି ପୁଣି ତାକୁ ହାତ ପାପୁଲିରେ ଧରିଲି ଏବଂ ଅନୁଭବ କଲି ସେ ପିଲାଦିନର ସ୍ମୃତି ସବୁକୁ। ହଁ, ଖେଳିଲା ବେଳେ ହୁଏତ ଅନେକ ସ୍ଥଳରେ ମୋ ହାତରୁ ଅଜାଣତରେ କିଛି ସାଧବ ବୋହୂଙ୍କର ମୃତ୍ୟୁ ମଧ୍ୟ ହୋଇଥାଇପାରେ। ସେଇ କଥା ଭାବିଲା ବେଳକୁ ଏବେ ଦୁଃଖ ଲାଗୁଛି।